ଭିଡ଼ିଓ ଦେଖିବା ଆଗରୁ ଯଦି ଆପଣମାନେ ପାର୍ଟ ୱାନ୍ ଦେଖି ନାହାନ୍ତି ଜଲ୍ଦି ଜଲ୍ଦି ଯାଇକି ଦେଖିଦିଅନ୍ତୁ ପାର୍ଟ ୱାନ୍, ତାପରେ ପାର୍ଟ ଟୁ ବୁଝିପାରିବେ କେମିତି କ'ଣ ହେଇଛି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି ଆଉ ଭିଡ଼ିଓ କେମିତି କ'ଣ ହେଇଛି ତ ଏଣ୍ଡରେ କହିବା। ନୂଆ ଚ୍ୟାନେଲ କାହିଁ ସବସ୍କ୍ରାଇବ୍ କରିଦେବେ ଠିକ୍ ଅଛି। ସକାଳ ଆସି ସଞ୍ଜ ହେଇଗଲା, ରତି ଏବେ ଘରକୁ ଯାଉଛି, ଘରେ ତାର ଅପେକ୍ଷା କରିଛି ନୂଆ କରି ଆସିଥିବା ତା ସ୍ତ୍ରୀ। ସକାଳରୁ ଆସି ସଞ୍ଜ ହେଲାଣି, ଖାଇବା କଣ ବହୁତ ଆମକୁ ଅଲଗା କରିଦେଲେ, ଆମେ କଣ ଖାଇବା? ଘରେ ଚାଉଳ ଟିକେ ବି ନାହିଁ, କିଛି ନାହିଁ, ଖାଇବା କେମିତି ବଞ୍ଚିବ? ଘର ଛାଡ଼ି ସହରକୁ ପଳେଇ ଆଇଲି, ଖାଲି ଅରହ ଗାଡ଼ି, ପାଖରେ ଟଙ୍କାଟେ ନାହିଁ, କ'ଣ କରିବି ମୁଁ ଏବେ? ନମସ୍କାର ପବ୍ଲିକ, ତ ଭିଡ଼ିଓ କେମିତି ଲାଗୁଛି ଦୟାକରି କମେଣ୍ଟ କରି କହିବେ। ଆଉ ଯଦି ଆପଣ ଏହାର ପାର୍ଟ ଥ୍ରୀ ଦେଖିବା ପାଇଁ ଚାହୁଁଛନ୍ତି ନିହାତି କମେଣ୍ଟ କରି କୁହନ୍ତୁ। ଆଗକୁ କ'ଣ ହେଉଛି ବିଷୟରେ ଏବେ ଜାଣିବା ପାଇଁ ଚାହୁଁଛନ୍ତି, ଆମର ଭାରି ଇଚ୍ଛା ଆପଣମାନଙ୍କୁ ଏମିତି ଭିଡ଼ିଓ ଆଣିକି ଦେବା ପାଇଁ। ତ ଆପଣମାନଙ୍କୁ ଏମିତି ଲାଗୁଛି ଭିଡ଼ିଓ ନିହାତି ଆମକୁ କମେଣ୍ଟ କରି କୁହନ୍ତୁ, ଆଉ ଆମେ ଏମିତି ଭିଡ଼ିଓ ଆପଣମାନଙ୍କୁ